ଶୁଖିଲା ଖାସର ଚିକିତ୍ସାରେ ବ୍ୟବହୃତ ହେଉଛି ଚିଲ୍ଡ୍ରେନ୍ କଫ୍ ସିରପ୍ ଟିକ୍ସିଲିକ୍ସ। ଏହି ସିରପ୍ଟି ଆପଣମାନେ ପେଡିଆଟ୍ରିକ୍ ଛୁଆଙ୍କୁ ଖାଇବାକୁ ଦେଇପାରିବେ। କ୍ଲୋରୋଫେନିରାମାଇନ୍ ଏବଂ ଡେକ୍ସଟ୍ରୋମେଥର୍ଫାନ୍ ହାଇଡ୍ରୋବ୍ରୋମାଇଡ୍ 5 ନ୍ୟୁ ଟିକ୍ସିଲିକ୍ସ ଚିଲ୍ଡ୍ରେନ୍ କଫ୍ ସିରପ୍। ଶୁଖିଲା କାଶର ଚିକିତ୍ସାରେ ବ୍ୟବହୃତ ଦୁଇଟି ମେଡିସିନ୍ର ମିଶ୍ରଣ ହେଉଛି ନୂଆ ଟିକ୍ସିଲିକ୍ସ ସିରପ୍। ଗୋଡ଼ା ଉତ୍ତେଜନା, ଛିଙ୍କିବା ଏବଂ ନାକ ଚାଲିବା କାରଣରୁ ଏହା କାଶର ଅସ୍ଥାୟୀ ଆରାମ ଦେଇପାରେ। ଏହା ମସ୍ତିଷ୍କର କାଶ କେନ୍ଦ୍ରର କାର୍ଯ୍ୟକଳାପକୁ ହ୍ରାସ କରି ହିଷ୍ଟାମାଇନ୍ର ପ୍ରଭାବକୁ ଅବରୋଧ କରି କାର୍ଯ୍ୟ କରିଥାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବାରସୁନ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଟିକ୍ସିଲିକ୍ସ ଚିଲ୍ଡ୍ରେନ୍ କଫ୍ ସିରପ୍ ଏ ଚେରି ଫ୍ଲେଭର ଅଛି। ଆପଣମାନେ ଯଦି ଆପଣଙ୍କ ଛୁଆଙ୍କୁ ଥଣ୍ଡା ଖାସ ହେଉଥିବ ତାହେଲେ ଆପଣମାନେ ଏହି ସିରପ୍କୁ ଖୁଆଇପାରିବେ। ଦେଖୁଛନ୍ତି ଟିକ୍ସିଲିକ୍ସ ସିରପ୍ ଲେଖା ହେଇଛି ଏଠି ଚିଲ୍ଡ୍ରେନ୍ କଫ୍ ସିରପ୍। ଚେରି ଫ୍ଲେଭର ଅଛି 60 ml ଡ୍ରାଏ କଫ୍ ପାଇଁ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତ କେତେ ପରିମାଣରେ ଦେବେ ଆପଣ? ଯଦି ଆପଣମାନେ ଛୁଆଙ୍କୁ 5 ବର୍ଷରୁ କମ୍ ଏଜ୍ ତ ଆପଣମାନେ ଛୁଆକୁ ଯଦି 5 ବର୍ଷରୁ କମ୍ ବୟସ ହୋଇଥିବ 1 ବର୍ଷରୁ 5 ବର୍ଷ ଭିତରେ ଆପଣମାନେ ଏହି ଛୁଆକୁ ଖୁଆଇପାରିବେ। 1 ବର୍ଷ ଛୁଆକୁ ଆପଣମାନେ କେତେ ଦେବେ ପରିମାଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଉପରେ ଦେଖୁଥିଲି। ଆପଣମାନେ 1 ବର୍ଷ ଛୁଆ ହେଇଥିବେ ହେଲେ ଆପଣମାନେ ତାକୁ 2 ml ପାଖାପାଖି ଔଷଧ ଦେବେ, 2 ml ଦେବେ। ଆଉ 3 ବର୍ଷ ଛୁଆଙ୍କୁ ଆପଣମାନେ 3 ml ଦେବେ। ଆଉ 3 ବର୍ଷରୁ 5 ବର୍ଷ ଭିତରେ ଯଦି ଆପଣ ଛୁଆଙ୍କୁ ହେଇଥିବ ତାହେଲେ ଆପଣ 5 ml ଡେଲି 3 ଟାଇମ୍। এইটা 5 ml ଠିପିଟା ଅଛି, ଆପଣମାନେ 3 ଟାଇମ୍ ଦେବେ ଟିକ୍ସିଲିକ୍ସ ସିରପ୍ ଆବଟ୍ କମ୍ପାନୀର। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେତେ ପରିମାଣରେ ଆପଣ ଦେବେ ଔଷଧ ଛୁଆକୁ ଖୁଆଇବା ପାଇଁ। 102 ଟଙ୍କା MRP ଅଛି। ଆଉ ସବୁବେଳେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେତେବେଳେ ଔଷଧ ଘିନିବେ ଆପଣମାନେ ଏକ୍ସପାୟରି ନିଶ୍ଚୟ ଦେଖିକି ଘିନିବେ ହେଲା। ଯଦି ଆପଣ ଔଷଧ ଦେବେ ଖାଇବା ପାଇଁ ତାହେଲେ ଏହି ସିରପ୍ଟିକୁ ଭଲ କରି ହଲାଇ ଦେବେ, ତାପରେ ଖାଇବାକୁ ଦେବେ। ଦେଖୁଛନ୍ତି ଏ ହେଉଛି ଆମର 3 ବର୍ଷ ଛୁଆ। 3 ବର୍ଷ ଛୁଆକୁ 5 ml ଦେଉଛୁ। 5 ml ଦେବେ। ମାନି ପିଇ ଟିକେ ହାଲକା ବି ଟିକେ ମାନି ହାଲକା ମାନି ହଁ ହାଲକା ହଁ। ଦେଖୁଛନ୍ତି ଏଇଟା 5 ml ଦେଲି। ଏମିତି 5 ml ଆପଣ 3 ଟାଇମ୍ ଦେବେ। ଖାସ ହେଉଥିଲେ କେମିତି ଖାସ ହେଉଛି ଖାସି ଦେଲ ଟିକେ ଖାସ ହେଉଛି। ତ ଦର୍ଶକ ଭାଇମାନେ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ। ଯଦି 3 ବର୍ଷ ଛୁଆକୁ 5 ml, ମୁଁ ଏଟାକୁ 3 ବର୍ଷ ହେଉଥିଲା ତ 5 ml ତାକୁ ଦେଇଛି। ତ ଏମିତି ଆପଣ 3 ଟାଇମ୍ ଦେବେ, ସକାଳେ ବି ଦେବେ, ଦିନ ବେଳେ ଦେବେ, ରାତିରେ ମଧ୍ୟ ଦେବେ ହେଲା। କେମିତି ଲାଗିଲା? ମିଠା ଲାଗିଲା ନା? କେମିତି ଲାଗିଲା? ମିଠା ଲାଗିଲା। প্রিয় দর্শক ভাই মানে ভিডিওটি কেমতি লাগলা নিশ্চয় কমেন্ট করন্তু এবং ভাল লাগলে সবসক্রাইব নিহত করে দিয়ন্তু যদি সবসক্রাইব করনাহান্তি এবং শেয়ার করিବାକୁ ভুলন্তু নাই। এবারে শুন ওড়িয়া নীতি আপনাଙ୍କ ପାଇଁ ନୂଆ ଭିଡ଼ିଓ ପୋଷ୍ଟ କରିବ। ହ୍ୟାଲୋ ଫ୍ରେଣ୍ଡ, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏବାଉଟ୍ ମେଡିସିନ୍ ଓଡ଼ିଆ। ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।